ନମସ୍କାର, ମୁଁ ରାଜେଶ୍ୱର ପତି, କଥାପତି ଆଇଡ଼ିର ରାଇଟର। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ କବିତା ନେଇ ଆସିଛି। ନୂଆ କବିତାଟା ମୋର ବହୁତ ନିଜର, ସବୁବେଳେ ମୋର ହୃଦୟ ପାଖରେ ରହୁଥିବା କବିତା। ପ୍ରାୟତଃ ସମସ୍ତେ ଏଇଟା ରିଲେଟ୍ କରିବେ, ସବୁ ନ୍ୟୁ କମର ମାନେ, କାହିଁକିନା ଏଇଟା ନ୍ୟୁ ଏଜ୍ ଲଭ୍ ଷ୍ଟୋରି। ତ କବିତାର ଶୀର୍ଷକ ତୁମ ସହ ଥିଲେ। ଚାଲନ୍ତୁ ଆରମ୍ଭ କରିବା। ସୁନସାନ ରାସ୍ତା, ନିସ୍ତବ୍ଧ ରଜନୀ, ଖୋଲା ଆକାଶ, ସତେ ଯେମିତି ଚନ୍ଦ୍ରମା ଆମକୁ ଚାହିଁ ରହିଛି। ତୁମର ଉଜ୍ଜଳ ଆଲୋକ ତୁମର ସୁନ୍ଦରତାକୁ ଦ୍ୱିଗୁଣିତ କରିଦେଉଛି। ତୁମ ହାତ ସହ ମୋ ହାତ ଆଙ୍ଗୁଠିରେ ଜୋର କରି ଚାପି ରଖିଛ ମୋ ହାତକୁ, ସତେ ଯେମିତି ସାତ ଜନ୍ମ ପାଇଁ। ଢେର ସାରା କଥା, କିଛି ଦୁଷ୍ଟାମି ଆଉ କିଛି ଭଲ ପାଇବା। କାହିଁ କେତେ ଦିନରୁ ମୁଁ ଅପେକ୍ଷା କରିଥିଲି ଏ ସମୟକୁ। ତୁମ ସହ ଥିଲେ ସମୟ ଜଣା ପଡ଼େ। ତମର ସେ ପିଲାଳିଆମି, ତମର ସେ ଅସରନ୍ତି କଥା ସତେ ଯେମିତି ହୃଦୟର ଧକ୍ ଧକ୍ ଶବ୍ଦ ପରି ଲାଗେ। ତୁମ ଆଖିର ଚଞ୍ଚକତା, କଥା କଥାରେ ତୁମର ଚୁଟିକୁ ସଜାଡ଼ିବା ଆଉ ତୁମ ଝୁମକାର ଶବ୍ଦ, ତୁମ ଓଠର ନାଲି, ତୁମ ମୁଖର ଉଜ୍ଜଳତା ଜହ୍ନର ଜ୍ୟୋତ୍ସ୍ନାରେ ସାରା ସହରକୁ ଆଲୋକିତ କରିଦେଉଛି। ବେଳେବେଳେ ଇଚ୍ଛା ହୁଏ ଏ ବାଟ ନ ସରନ୍ତା କି, ଆଉ କିଛି ସମୟ ତମ ସହ ବିତେଇବାକୁ ମିଳନ୍ତା, ଏ ରାତି ନ ପାହନ୍ତା କି, ଆଉ କିଛି ସମୟ ତମ ସହ ରହିବାକୁ ମିଳନ୍ତା। ବାରମ୍ବାର ନିଜକୁ ଚିମୁଟି ଦେଖେ, ଏ ସ୍ୱପ୍ନ ନୁହେଁ ତ? କାହାଣୀ ପରି ଲାଗୁଥିବା ଏ ମୁହୂର୍ତ୍ତ ସବୁ ସାଇତି ରଖିବି ହୃଦୟରେ ଏଇ ଛୋଟିଆ ନିବୃତ କୋଣରେ ସବୁଦିନ ପାଇଁ। ଧନ୍ୟବାଦ।